ओम नमो भगवते वासुदेवाय। 33 अध्याय। पुत्र हूँ ज्ञान लभि भले 33 मात निस्तरिले। मैत्रेय उवाच। बोलन्ति मैत्रेय ब्राह्मण विदुर सावधाने शुण। कर्दम पत्नी देवहूति स्वभावे मनुर दुहिति। कपिल वचन शुणिले मोह पटल प्रतेजिले। तत्व विषय सांख्य ज्ञान कहिले जेणु भगवान। ताहांकु कले प्रणिपात विनये जोड़िबेनि हस्त। चाहिण कपिल बदन आनंदे करन्ति स्तवन। देवहूति उवाच। तु नाथ सलील भितरे शयन विराट देहरे। भूत इंद्रिय मनोमय जहिरे गुणंक प्रवाह। अशेष कारण कारण तो कलेवर नारायण। जठर पद्मरु जाहार जात होइला वेदवर। तो रूप देखिबा निमन्ते से अज विचारिला चित्ते। अनेक व्यापार से कला केबे हें देखि न पारिला। केवल ध्याने से देखिला ए विश्व सृष्टि तहु कला। तु प्रभु ब्रह्म रूप धरी निज शक्ति रे माया करी। कलुए विश्व सरजन स्वभावे तुझे कर्म भिन्न। सत्य संकल्प तुम्भे हरि जीवंक भोग अनुसरी। सृष्ट्यादि करिछ विधान ए तुम्भ मायार अभियान। अनंत शक्ति ए तुम्भर तो माया के करु गोचर। प्रलय काले तुम्भे हरि ए विश्व उदरे संहरी। शयन बट पत्रे तोर बाल मुकुंद रूपधर। चरण अंगुली बदने भरी शयन शिशु जेह्ने। ए विश्व जाहार उदरे मुताकु केमन्ते जठरे। धइली बुझि न पारई केवल तो माया गोसाई। तु दुष्ट निबारिबा पाई साधुर क्षणे तोर देहि। एणु तुम्भर कलेवर अन्यथा कि कार्य तोहरम। जेने कोलादि रूप धरी धर्म स्थापन कलहरी। ए तत्व ज्ञान देबा पाई ए रूप धइल गोसाई। कृतार्थ तुम्भे मोते कल पुत्र स्वरूपे प्रकाशिल। जानाम करी न श्रवण अथवा करी संकीर्तन। जाहाकु करी नमस्कार स्मरण करी नाम जार। चंडाल सोम योग्य होए जाति विचार भ्रांति नहे। जे प्राणी नयने देखिला से किबा कृतार्थ नहिला। एणु मु सुगति लभिली नयने तो रूप देखिली। चंडाल एणु श्रेष्ठ हेला जिह्वारे तो नाम धइला। जेणु तो नाम उच्चारिला सकल तप सेहु कला। होमादि कला वेद मंत्रे स्नान से कला नाना तीर्थे। तापरे नाही सदाचार तो नाम जिह्वारे जाहारम। समग्र वेद से पढ़िला जे तुम्भ नाम उच्चारिला।
ତୁମ୍ଭେ ଯେ ପରମ ପୁମାନ ତୁ ବ୍ରହ୍ମ ଜଗତ ଜୀବନ। ତୁମ୍ଭଙ୍କୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ ବିନାଶ କରିଛ ସହଜେ। ତୁମ୍ଭେ କପିଳ ବେଦ ଗର୍ଭ ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ। ବନ୍ଦଇ ତୁମ୍ଭର ଚରଣ ତୋ ବିନୁ ନ ଜାଣଇଆନ। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ଗୋସାଇଁ ଶୁଣ ବିଦୁର ମନ ଦେଇ। ଏମନ୍ତେ ଦିବ୍ୟ ସ୍ତୁତି କରି ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ ଜନନୀ ସ୍ତବନ କରନ୍ତେ। ସେ ଯେ କପିଳ ଭଗବାନ ସାକ୍ଷାତେ ପରମ ପୁମାନ। ଗଭୀର ବଚନ ସଧୀରେ କହିଲେ ଜନନୀ ଛାମୁରେ। କପିଳ ଉବାଚ। ଭୋମାତ ଘେନ ମୋ ବଚନ ମୋହର ବାକ୍ୟେ ଦିଅ ମନ। ଯେ ମାର୍ଗ ଭଜନ ପ୍ରକାର କହିଲୁ ଅଗ୍ରତେ ତୁମ୍ଭର। ଯେବେ ଏ ମାର୍ଗେ ତୁମ୍ଭେ ଯିବ ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଅଚିରେ ଲଭିବ ମୁକତି ପାଇଣ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର ଲଭିବ ଗୋବିନ୍ଦ ପୟର। ଏମନ୍ତେ ବ୍ରହ୍ମବାଦୀମାନେ ମୋତେ ଲଭନ୍ତି ସାବଧାନେ। ଯହିଁରେ ମୃତ୍ୟୁ ଭୟ ନାହିଁ ଶୁଣ ଜନନୀ ମନ ଦେଇ। ତୁମ୍ଭେ ପାଇବ ସେହି ମତେ ଏଣୁ କହିଲି ତୁମ୍ଭ ହିତେ। ଏମନ୍ତ ଯେହୁ ନ ଜାଣନ୍ତି ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ଉବାଚ। ଏମନ୍ତ ଭାବେ ଆତ୍ମାଗତି ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ ତପସାଧନେ ବନେ ଗଲେ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦ୍ଦମ ଘରଣୀ। ସ୍ନାନ ମାର୍ଜନା ତ୍ରୟ କାଳ କୁଟିଳ ଅଳକା ଜଟିଳ। କୃଷିତ ଲାବଣ୍ୟ ଶରୀର ପିନ୍ଧନ୍ତି ବକଳ ଅମ୍ବର। ଏମନ୍ତେ ତପସ୍ୱିନୀ ବେଶେ ସେ ଦେବହୂତି ରହେ ତୋଷେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରି। କର୍ଦ୍ଦମ ଅଚଳ ବିଭୂତି ଚିତ୍ତୁ ତ୍ୟାଗିଲା ଦେବହୂତି। ତା ଛାଡ଼ି ଚିତ୍ତ ବୈରାଗେ ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦ୍ଦମ ପ୍ରଜାପତି ସମ୍ପାଦିଥିଲେ ଯେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ଦିବ୍ୟ ବିମାନେ ସେ ବିହରି ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ ଭୂମିର ଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟେ ଶୋଭନେ ଯୋଗୀ ମନ ମୋହେ। ଯୁବତୀ ରତ୍ନେ ସୁଖଞ୍ଜଣି ସେ ଦିବ୍ୟ ପୁରେ ନିବାସିନୀ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭକୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ଶୋହେ।
ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ସୁଗହଳେ। ଗଭୀର ଭୃଙ୍ଗ ନାଦ ସୋହେ ପାଟବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ବିଶ୍ୱକର୍ମାର ଶିଳ୍ପୀ ଗୁଣ ଯେ ରଥେ ହୋଇଛି ଘଟଣ। ମହାମର୍କତ ସ୍ଥଳୀ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କିଳି। ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଶିଖେ ଚନ୍ଦ୍ରାତପେ। ମୌକ୍ତିକ ହେମ ମାଳା ଲମ୍ବେ ପାଟ ଦୋଳିକା ରତ୍ନସ୍ତମ୍ଭେ। ଶ୍ଵେତ ହଂସକ ପାରାବତ ନାଦ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜ୍ୱାଳାରନ୍ଧ୍ରେ ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି ସେ ସୁଖ ସେମାନେ ବାଞ୍ଛନ୍ତି। ଶଯ୍ୟା ଗୋକ୍ଷୀର ଫେନ ପ୍ରାୟେ ସେ ଦିବ୍ୟ ପୁରେ ଶୋଭା ପାଏ। ସୋହେ ସୁବର୍ଣ୍ଣ ପୀଢ଼ମାନ ସରସ ସୁଖ ଉପାଧାନ। ଭୁବନ ବେଢ଼ିଣ ଉଦ୍ୟାନ ଯହିଁ ଅମର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି ମତ୍ତ ମଧୁପ ଯେ ଗୁଞ୍ଜନ୍ତି। ବିବୁଧ ଅନୁଚରମାନେ ବିହରୁଥାନ୍ତି ସେ ଉଦ୍ୟାନେ। ସେ ଦେବହୂତି ଯଶ କୀର୍ତ୍ତି ସୁସ୍ୱରେ ଗୀତ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାପୀମାନ ଉତ୍ପଳ ଗନ୍ଧେ ସୁବାସନ। କର୍ଦ୍ଦମ ତହିଁ ବିହରନ୍ତି ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ ବାଞ୍ଛନ୍ତି ଇନ୍ଦ୍ର ପତ୍ନୀମାନ। ସେ ପୁର ତେଜୀ ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତେଜୀ ସ୍ୱାମୀ ପୁତ୍ର ଗଲେ ତେଣୁ ବିରହେ ନିମଜ୍ଜିଲେ। ଶୋକରେ ବିଷନ୍ନ ବଦନ ତଥାପି ଯୋଗେ ଦୃଢ଼ ମନ। ପତି ସନ୍ନ୍ୟାସ ଦୁଃଖାକୁଳେ ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜୀ ଗଲେ ବନ ଏଣୁ ବିଚ୍ଛେଦେ ଦୁଃଖ ମନ। ବଛା ବିୟୋଗେ ଯେହ୍ନେ ଗାଈ ଯେମନ୍ତେ ବ୍ୟାକୁଳେ ରୋଦଇ। ସେ ରୂପେ ଆକୁଳ ହୋଇଲେ ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦେ ତତ୍ତ୍ୱଜ୍ଞାନ ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଧ୍ୟାନ କରନ୍ତି କପିଳଙ୍କୁ ସନ୍ତତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ ଚିତ୍ତ ରହିଲା ପୁତ୍ର ଠାରେ। ମନକୁ କ୍ରମେ ସ୍ଥିର କଲେ ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଧ୍ୟାନ ପୁତ୍ର କହିଥିଲେ ସେ ରୂପ ଚିତ୍ତେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱଜ୍ଞାନ ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ ତା ବିନୁ ଅନ୍ୟ ନ ଜାଣିଲେ।
ଯେ ଆତ୍ମା ହୋଏ ବିଶ୍ୱମୁଖ ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ ହୋଇଲା ଆତ୍ମତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା ତା ଗୁଣ ଭ୍ରମ ଦୂରେ ଗଲା। ଆପଣା ଦେହ ପାଶୋରିଲେ ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେସନେ ସ୍ୱପ୍ନ ଦେଖୁଥାଇ ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାଶୋରିଲେ କେବଳ ବ୍ରହ୍ମକୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ ଯେ ଅଙ୍ଗ ସମ୍ମାର୍ଜୁନ ଥିଲେ। ସେ ଦେହ ମଳିନ ଦିଶିଲା ତହିଁ ତା ଆଦର ନୋହିଲା। ଯେଣୁ ତା ମନ ତାପ ଗଲା ଏଣୁ ସେ କୃଶ ଯେ ନୋହିଲା। ସଧୁମ ପାବକର ପ୍ରାୟେ ତେବେ ହେଁ ଅଙ୍ଗ ଶୋଭା ପାଏ। ମନ ନିବେଶୀ ବାସୁଦେବେ ବସି ରହିଲେ ସ୍ଥାଣୁ ଭାବେ। ଦେହ ହୋଇଲା ଯୋଗେ ଲୟ ଆବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା ଅଙ୍ଗେ ବସନ ନ ରହିଲା। ପ୍ରାରବ୍ଧ କର୍ମ ଭୋଗ ଯାଏ ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି ତା ପାଇଁ ନ ସ୍ମରନ୍ତି କିଛି। ଶୁଣ ହେ ବିଦୁର ତଦନ୍ତେ କପିଳ ଯୋଗର ଉକତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ ଯେସନେ ଜଳେ ଜଳଲୀନ। ଶୁଣ ବିଦୁର ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ। ସେ ସ୍ଥଳ ପୁଣ୍ୟ କ୍ଷେତ୍ର ହେଲା ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି ସିଦ୍ଧେଷୁ ସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର ଯୋଗେଷୁ ସିଦ୍ଧ ପୁଣ୍ୟତର। କୃଷ୍ଣ ଭାବନା ଧ୍ୟାନ ନିତ୍ୟେ ଆନନ୍ଦ ଭକ୍ତି ଯୋଗ ଯୁତେ। ସେ ଧ୍ୟାନେ ଶରୀର ମିଳାଇ ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାକୁ ସେବି ସିଦ୍ଧମାନେ ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। ନାମ ତା ସିଦ୍ଧିଦା ହୋଇଲା ସ୍ପର ସେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ ବିଷୟେ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗୀ ଗଲେ ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ ସେବନ୍ତି ଯେଝା ନିଜୋଗେଣ। ସିଦ୍ଧ ଚାରଣ ମୁନି ଜନେ ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ ସଭୟେ ନିତ୍ୟେ ସେବିତାଙ୍କୁ। ଯୋଗେ ରହିଲେ ମହାମୁନି ସାଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନ ଶାନ୍ତି ପାଇଁ ଯୋଗେ ରହିଲେ ଯୋଗ ସାଇଁ। ରହିଲେ ବ୍ରହ୍ମ କଳ୍ପ ଯାଏ ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର।
ଏହା ଯେ ଶ୍ରବଣ କରନ୍ତି କିୟ ବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟ କହେ ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରିସ୍ଥାନ କେ କରି ପାରେ ତାହା ଆନ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ତୃତୀୟ ସ୍କନ୍ଧେ କାପିଳେ ଉପାଖ୍ୟାନେ त्रयत्रिंशोऽध्यायः समाप्तोऽयं तृतीय स्कन्धः। हरि ओं तत्सत्। श्रीकृष्णं समर्पणमस्तु। ओं नमो भगवते वासुदेवाय।